ଆପଣ ମାନେ ଦେଖିପାରୁଥିବେ କେଦାରନାଥଙ୍କ ପାଖକୁ ଯିବା ରାସ୍ତାରେ ଦେବପ୍ରୟାଗ ପାଖାପାଖି ଏଇ ସୁନ୍ଦର ଝରଣାଟି ପଡ଼େ ରାସ୍ତା କଡ଼ରେ। ଆପଣ ଦେଖିବେ ବହୁତ ମନୋହର ଦୃଶ୍ୟ। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। କେଦାରନାଥଙ୍କ ପାଖକୁ ଯିବା ବାଟରେ ରୁଦ୍ରପ୍ରୟାଗ ଏବଂ ଦେବପ୍ରୟାଗ ମଝିରେ ପାଖାପାଖି ପଡ଼େ ସୁନ୍ଦର ଦୃଶ୍ୟଟି, ସୁନ୍ଦର ଝରଣା। ଆପଣମାନେ ବି ଥରେ ଆସନ୍ତୁ, ଏହି ଝରଣାର ଉପଭୋଗ ଏବଂ ଆନନ୍ଦ ଉଠାନ୍ତୁ। ¿Qué va a ir?